ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ 10ଟି ଚତୁର ପ୍ରଶ୍ନ ପଚାରିବି। ପ୍ରତ୍ୟେକ ପ୍ରଶ୍ନ ପାଇଁ 10 ସେକେଣ୍ଡ ମିଳିବ। ଯଦି ଅଧିକ ସମୟ ଆବଶ୍ୟକ ହୁଏ, ତେବେ ଭିଡ଼ିଓଟିକୁ ପଜ୍ ମଧ୍ୟ କରିପାରିବେ। ତ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ତାହା କ'ଣ ଯାହା ଭାଇର ଦୁଇଟି ଏବଂ ଭଉଣୀର ତିନୋଟି ଥାଏ? ତାହା କ'ଣ ଯାହା ଭାଇର ଦୁଇଟି ଏବଂ ଭଉଣୀର ତିନୋଟି ଥାଏ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଅକ୍ଷର। ଭାଇ ଶବ୍ଦରେ ଦୁଇଟି ଅକ୍ଷର ଏବଂ ଭଉଣୀ ଶବ୍ଦରେ ତିନୋଟି ଅକ୍ଷର ଥାଏ। ପରବର୍ତ୍ତୀ ପ୍ରଶ୍ନ, କଥା କହିଲେ କ'ଣ ଭାଙ୍ଗିଯାଏ? କଥା କହିଲେ କ'ଣ ଭାଙ୍ଗିଯାଏ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ମୌନ ବ୍ରତ। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଶବ୍ଦ ଯାହାକୁ ଆମେ ଲେଖିଥାଉ ଏବଂ ପଢ଼ୁ ନାହିଁ? ତାହା କେଉଁ ଶବ୍ଦ ଯାହାକୁ ଆମେ ଲେଖିଥାଉ ଏବଂ ପଢ଼ୁ ନାହିଁ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ନାହିଁ। ଆମେ ନାହିଁ ଶବ୍ଦକୁ ଲେଖିଲା ପରେ ସମସ୍ତେ ନାହିଁ ପଢ଼ିଥାଉ। ପରବର୍ତ୍ତୀ ପ୍ରଶ୍ନ, କିଛି ମାସରେ 30 ଦିନ ଥାଏ, କିଛି ମାସରେ 31 ଦିନ ଥାଏ। ଏମିତି କେତେ ଗୋଟି ମାସ ଅଛି ଯେଉଁଥିରେ 28 ଦିନ ଥାଏ? କିଛି ମାସରେ 30 ଦିନ ଥାଏ, କିଛି ମାସରେ 31 ଦିନ ଥାଏ। ଏମିତି କେତେ ଗୋଟି ମାସ ଅଛି ଯେଉଁଥିରେ 28 ଦିନ ଥାଏ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ସମସ୍ତ ମାସରେ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ଆପଣଙ୍କ ପାଖରେ ଯେତେ ଅଧିକ ହେବ, ଆପଣଙ୍କୁ ସେତେ କମ୍ ଦେଖାଯିବ? ତାହା କ'ଣ ଯାହା ଆପଣଙ୍କ ପାଖରେ ଯେତେ ଅଧିକ ହେବ, ଆପଣଙ୍କୁ ସେତେ କମ୍ ଦେଖାଯିବ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଅନ୍ଧାର। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ ଅଧା ଖାଇଲା ପରେ ମଧ୍ୟ ତାହା ପୂରି ରହିଥାଏ? ତାହା କ'ଣ ଯାହାକୁ ଅଧା ଖାଇଲା ପରେ ମଧ୍ୟ ତାହା ପୂରି ରହିଥାଏ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ପୁରୀ। ଆମେ ଗୋଟିଏ ପୁରୀକୁ ଅଧା ଖାଇସାରିଲା ପରେ ମଧ୍ୟ ତାକୁ ପୁରୀ କହିଥାଉ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାର ଡେଣା ନଥିଲେ ମଧ୍ୟ ଜନ୍ମ ହେବା ମାତ୍ରେ ଉଡ଼ିଥାଏ? ତାହା କ'ଣ ଯାହାର ଡେଣା ନଥିଲେ ମଧ୍ୟ ଜନ୍ମ ହେବା ମାତ୍ରେ ଉଡ଼ିଥାଏ? ଯଦି ଏହାର ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଧୂଆଁ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ ଭାଙ୍ଗିବା ପରେ ସମସ୍ତେ ଖୁସି ହୋଇଥାନ୍ତି? ତାହା କ'ଣ ଯାହାକୁ ଭାଙ୍ଗିବା ପରେ ସମସ୍ତେ ଖୁସି ହୋଇଥାନ୍ତି? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ରେକର୍ଡ଼। ପରବର୍ତ୍ତୀ ପ୍ରଶ୍ନ, କ୍ଷୀର ସମୁଦ୍ରରେ କରେ ମୁଁ ବାସ, ଦେଖନ୍ତିନି ମୋତେ କେହି। ସମୁଦ୍ର ମନ୍ଥନ ହୋଇଲେ ଶେଷ, ମୋ ରୂପ ଦେଖିବୁ ତୁହି। ଏହାର ଉତ୍ତର କ'ଣ? କ୍ଷୀର ସମୁଦ୍ରରେ କରେ ମୁଁ ବାସ, ଦେଖନ୍ତିନି ମୋତେ କେହି। ସମୁଦ୍ର ମନ୍ଥନ ହୋଇଲେ ଶେଷ, ମୋ ରୂପ ଦେଖିବୁ ତୁହି। ଏହାର ଉତ୍ତର କ'ଣ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଲହୁଣୀ। ପରବର୍ତ୍ତୀ ପ୍ରଶ୍ନ, ଜଣେ ବ୍ୟକ୍ତି 100 ଟଙ୍କା ନେଇ ଦୋକାନକୁ ଯାଇଥିଲେ। ସେ 75 ଟଙ୍କାର ସଉଦା କିଣିଲେ ଏବଂ ଦୋକାନୀ ତାଙ୍କୁ 5 ଟଙ୍କା ଫେରାଇଲା। ବ୍ୟକ୍ତି ଜଣକ କିଛି ନ କହି ଚୁପଚାପ ଘରକୁ ଚାଲି ଆସିଲେ। କାହିଁକି? ଜଣେ ବ୍ୟକ୍ତି 100 ଟଙ୍କା ନେଇ ଦୋକାନକୁ ଯାଇଥିଲେ। ସେ 75 ଟଙ୍କାର ସଉଦା କିଣିଲେ ଏବଂ ଦୋକାନୀ ତାଙ୍କୁ 5 ଟଙ୍କା ଫେରାଇଲା। ବ୍ୟକ୍ତି ଜଣକ କିଛି ନ କହି ଚୁପଚାପ ଘରକୁ ଚାଲି ଆସିଲେ। କାହିଁକି? ଯଦି ଉତ୍ତରଟି ଜାଣିଛନ୍ତି ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି, କାରଣ ସେ 100 ଟଙ୍କାର ଖୁଚୁରା ନେଇଥିଲେ ଏବଂ ଦୋକାନୀକୁ 80 ଟଙ୍କା ଦେଇଥିଲେ। ତ ଫ୍ରେଣ୍ଡସ୍, ଆଜିର ଏହି ଢକଢମାଳି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।